ଘରୁ ତଡ଼ିଦେଇଥିଲା ଶାଶୁ, ସ୍ୱାମୀ ମଧ୍ୟ ଚାହିଁନଥିଲା ମୁହଁ। କଷ୍ଟ କରି ଆଇଏଏସ୍ ପାଇଲେ ହରିୟାଣାର ଝିଅ। ଆଇଏଏସ୍ ବା ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ପରୀକ୍ଷା, ଏହା ହେଉଛି ଦେଶର ସବୁଠୁ କଠିନତମ ପରୀକ୍ଷା। ତେବେ ଆଇଏଏସ୍ ପାଇବା ଏତେ ସହଜ କଥା ନୁହେଁ, ଏଥିପାଇଁ କରିବାକୁ ପଡ଼େ ତ୍ୟାଗ ଆଉ ଖୁବ୍ କଠିନ ପରିଶ୍ରମ। ଏମିତି ଅନେକ ସଂଘର୍ଷ ଏବଂ ସଫଳତାର କାହାଣୀ ଆପଣ ଶୁଣିଥିବେ। ହେଲେ ହରିୟାଣାର ପ୍ରୀତି ବେନିୱାଲଙ୍କ ସହିତ ଯାହା ଘଟିଥିଲା ତାହା ସମସ୍ତଙ୍କ ହୃଦୟକୁ ତରଳାଇଦେବ। ହରିୟାଣାର ଡୁପେଦି ଗ୍ରାମରେ ଜନ୍ମ ହୋଇଥିଲେ ପ୍ରୀତି। ଗାଁ ସ୍କୁଲ ରହି ସେ ଶେଷ କରିଥିଲେ ପ୍ରାଥମିକ ଶିକ୍ଷା, ଏହାପରେ ପାନିପତରେ ଦଶମ ଯାଏଁ ପାଠ ପଢ଼ିଥିଲେ। ଦ୍ୱାଦଶ ପୂରଣ ହେବା ପରେ ସେ ହରିୟାଣାର ଇସ୍ରାନା କଲେଜରେ ନାଁ ଲେଖାଇଥିଲେ ଆଉ ଏଠାରୁ ହିଁ ସେ ବିଟେକ୍ ଆଉ ଏମ୍ଟେକ୍ରେ ପାସ୍ କରିଥିଲେ। ହେଲେ ଏମ୍ଟେକ୍ ପରେ ତାଙ୍କୁ ମିଳିଥିଲା କ୍ଲର୍କ ଚାକିରି। 2013ରୁ 2016 ଯାଏଁ ସେ କିରାଣୀ ଭାବରେ ଗ୍ରାମ୍ୟ ବ୍ୟାଙ୍କରେ କାମ କରିଥିଲେ। ଏହାର ଭିତରେ ତାଙ୍କୁ ଆକୃଷ୍ଟ କରିଥିଲା ସିଭିଲ୍ ସର୍ଭିସ୍। ହେଲେ ଏଫ୍ସିଆଇରେ ସେ ଏକ ପ୍ରମୋସନ୍ ପାଇଁ ଆବେଦନ କରିଥିଲେ, ଏଥିପାଇଁ ଦେବାକୁ ଯାଉଥିଲେ ପରୀକ୍ଷା, କିନ୍ତୁ କିଛି ଅଲଗା ଲେଖିଥିଲା ବିଧାତା। ଗାଜିଆବାଦ ରେଲୱେ ଷ୍ଟେସନରେ ତାଙ୍କ ଗୋଡ଼ ଖସି ଯାଇଥିଲା ଆଉ ସେ ଟ୍ରାକ୍ରେ ହିଁ ପଡ଼ିଯାଇଥିଲେ ଆଉ ତାଙ୍କ ଗୋଡ଼ ଉପରେ ଚଢ଼ିଯାଇଥିଲା ଟ୍ରେନ୍, ଯେଉଁଥିରେ ତାଙ୍କ ଗୋଡ଼ କ୍ଷତିଗ୍ରସ୍ତ ହେବା ସହିତ ସେ ଚାଲିପାରିନଥିଲେ। ଫଳରେ ହସ୍ପିଟାଲରେ ତାଙ୍କ ଗୋଡ଼ର ହୋଇଥିଲା 14 ଅପରେସନ୍। ତେବେ ଏହି ଘଟଣା ପରେ ଭାଙ୍ଗି ପଡ଼ିଥିଲେ ପ୍ରୀତି, ଏମିତିକି ଶାଶୁଘର ଲୋକେ ମଧ୍ୟ ପର କରିଦେଇଥିଲେ, ଘରୁ ତଡ଼ି ଦେଇଥିଲେ ପ୍ରୀତିଙ୍କ ଶାଶୁ, ଏମିତିକି ତାଙ୍କ ସ୍ୱାମୀ ମଧ୍ୟ ମୁହଁ ଚାହିଁନଥିଲେ। ପ୍ରାୟ ବର୍ଷେ ଧରି ବିଶ୍ରାମ କରିଥିଲେ ହରିୟାଣାର ଏହି ଝିଅ। ଦୁଃଖ ଆଉ ସଂଘର୍ଷ ସତ୍ତ୍ୱେ ସେ କିନ୍ତୁ ମାନିନଥିଲେ ହାର, ଆଇଏଏସ୍ ହେବେ ବୋଲି ପ୍ରତିଜ୍ଞା କରିଥିଲେ। ଯେଉଁଥିପାଇଁ ଜୋରଦାର କରିଥିଲେ ପଢ଼ାପଢ଼ି, ଦିନରାତି ପରିଶ୍ରମ କରି ଲକ୍ଷ୍ୟ ହାସଲ କରିବାକୁ ଲାଗି ପଡ଼ିଥିଲେ ପ୍ରୀତି। ଆଇଏଏସ୍ ପାଇବା ତାଙ୍କ ପାଇଁ ସହଜ ନଥିଲା, ଦୁର୍ଘଟଣା ଏବଂ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସେ ପାଠ ପଢ଼ିଥିଲେ। ବିନା କୋଚିଂରେ ସେଲ୍ଫ ଷ୍ଟଡି ଉପରେ ସେ ଦେଇଥିଲେ ଫୋକସ୍ ଆଉ 2020ରେ ସଫଳ ହୋଇଥିଲା ତାଙ୍କ ଆଶା, ବାସ୍ତବତାର ରୂପ ନେଇଥିଲା ତାଙ୍କର ସ୍ୱପ୍ନ। ସାରା ଭାରତରେ ସେ ହାସଲ କରିପାରିଥିଲେ 754 ରାଙ୍କ। ବର୍ତ୍ତମାନ ସେ ବିଦେଶ ମନ୍ତ୍ରଣାଳୟରେ କାର୍ଯ୍ୟ କରୁଛନ୍ତି। ତେବେ ସଫଳତା ପଛରେ ନିଜ ବାପାଙ୍କ ହାତ ଥିବା କୁହନ୍ତି ପ୍ରୀତି। ବାପାଙ୍କ ପାଇଁ ତାଙ୍କ ସ୍ୱପ୍ନ ପୂରଣ ହୋଇପାରିଥିବା ଅନେକ ସମୟରେ ପ୍ରୀତି ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ।